ହାଇ ସାଙ୍ଗମାନେ, ଆଜି ଚୁନୁ ବାବା ମାର୍କେଟରୁ ନେଇ ଆସିଥିଲେ। କହିଥିଲି ନା ଆପଣମାନଙ୍କୁ ଚିକେନ୍ ଭିଡ଼ିଓରେ ଯେ ପାୟା ଚୁନୁ ପାପା ନେଇ ଆସିଥିଲେ ଲାଇଭ୍ ଭିଡ଼ିଓରେ। ତ ମୁଁ ତାକୁ ବନେଇ ଭିଡ଼ିଓଟା ଜଲ୍ଦି ବନେଇକି ପକାଇ ପାରିଲିନି। ତ ଛାଡ଼, ଶୀତ ଦିନ ସରିଯିବ, ତ ଜଲ୍ଦି ହିଁ ପକାଇଦେଲି। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ପାୟା ବନେଇକି ନିହାତି ଖାଇବେ, ଯେହେତୁ ହାଡ଼ ଗୋଡ଼ରୁ ଯେତେ ବି ମାନେ ପୀଡ଼ା ଥିବ କି ଯାହା ବି କମିଯିବ, ତ ଦେହ ବି ଟିକେ ଅସୁସ୍ଥ ଥିଲେ ସୁସ୍ଥ ଲାଗିବ। ତ ଆପଣମାନେ ନିହାତି ଖାଇବେ ସାଙ୍ଗମାନେ। ବହୁତ ଲୋକଙ୍କର ପ୍ରିୟ, ତ ମୋର ବି ବହୁତ ପ୍ରିୟ, ମୋ ସ୍ୱାମୀଙ୍କର ବି। ତ ଏପଟେ ମୋ ଝିଅ ତ ସ୍ପେଶିଆଲି ଅଧିକ ଖାଏ। ଛୋଟ ଛୁଆମାନେ ଯେତେ ଖାଇବେ ଏତେ ଭଲ, ଯେହେତୁ ପାୟାରେ ବହୁତ ଭଲ ପ୍ରୋଟିନ୍ ମାତ୍ରାରେ କ୍ୟାଲସିୟମ୍ ଥାଏ। ତ କ୍ୟାଲସିୟମ୍ ତ ଆପଣମାନେ ଜାଣିଛନ୍ତି, କେଉଁ କେଉଁ ଜିନିଷରେ କ୍ୟାଲସିୟମ୍ ଥିଲେ କ'ଣ ହେଲେ କ'ଣ ହୁଏ। ତ ସେଗୁଡ଼ାକ କଥା ଛାଡ଼, ପାୟା ସୁପ୍ଟା ନିହାତି ପିଇବେ, ଓକେ। ତ ଚାଲନ୍ତୁ, ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ପାୟା ସୁପ୍ ବନେଇବା ଦେଖିନେବି। ଯେମିତି ଚିକେନ୍ କଷନ୍ତି ସେମିତି କଷି ନେବେ। ଯେହେତୁ ଭାତ ସାଙ୍ଗରେ ଖାଇବାର ଥିଲା, ତ ତା ଝୋଳ ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗେ। ତ ମୁଁ ବି ଖାଏନି ଛୋଟ ଛୁଆବେଳେ, ଯେତେବେଳେ ଛୋଟ ଛୋଟ ଥିଲି ତ, ବଟ୍ ଏବେ ଖାଉଛି ନା, ବହୁତ ହି ବଢ଼ିଆ ଲାଗେ। ମୋ ଦିଦି ବନାନ୍ତି, ତ ମୋତେ ବହୁତ ଭଲ ଲାଗେ ତାଙ୍କ ହାତରୁ, ସତ କଥା କହୁଛି। ତ ମୁଁ ଜାଣିନଥିଲି ପାୟା ଏତେ ଭାଇରାଲ୍ ବୋଲି। ଯେତେବେଳେ ମୋବାଇଲ ଧରିଲି, ଯେତେବେଳେ ଦେଖିଲି ଦେଖିଲି ଲୋକମାନେ ବହୁତ କିଛି ପାୟା ବିଷୟରେ ଛାଡ଼ୁଛନ୍ତି। ବଟ୍ ଦେଖ, ଚୁନୁ ପାପା କେତେ ବଢ଼ିଆ ସେ ଛଡ଼େଇ ନେଇଥିଲେ। ମାତ୍ର ଚାରିଟା ଆଣିଥିଲେ, ଯେହେତୁ ଆମେ ବେଶୀ ପରିବାର ନାହିଁ। ତ ଖାଲି ଭାଇ ଆଉ ମୁଁ ଆଉ ଚୁନୁ ପାପା ଖାଇବାର ଥିଲା, ଆଉ ଛୋଟ ଛୁଆମାନେ, ମୋର ଦୁଇଟା ଛୁଆ, ସେମାନେ ଖାଇଲେ। ତ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ପରିଷ୍କାର ସେ ପୁରା ଛଡ଼େଇ ଦେଇଥିଲେ ଚୁନୁ ପାପା। ମୁଁ ସିଟି ମରି ନେଇଥିଲି ଲୁଣ ହଳଦୀ ଦେଇକି। ତ ଆପଣମାନେ ବି ଠିକ୍ ସେଇଭଳିଆ କରିନେବେ, ଯେହେତୁ ବ୍ୟାକ୍ଟେରିଆ ମରିଯାଏ। କୌଣସି ପ୍ରକାର ଟିକେ ଗରମ ପାଣିରେ ବତୁରେଇ ଦେବେ, ଯେହେତୁ ପୁରା ପରଫେକ୍ଟ ବ୍ୟାକ୍ଟେରିଆ ମରିଯିବ, ତାପରେ ସିଟି ମରିବା ପାଇଁ ଦେବେ। କେତେବେଳେ କେଉଁ ଜିନିଷ ବି ଖାଅ, ବଟ୍ ଏତେ ବି କେୟାରଲେସ୍ ହେଇକି ଖାଅନି ସାଙ୍ଗମାନେ। ଯେହେତୁ କେୟାରଲେସ୍ ହେଇକି ଖାଇଲେ କିଛି ନାହିଁ, ଝାଡ଼ା ବାନ୍ତି ଏଗୁଡ଼ାକ ଜିନିଷ ଆମକୁ ନିହାତି ହେବ। ଏଇଭଳିଆ ଜିନିଷ ଖାଉଛ ମାନେ ଦେହ ପାଇଁ ହେଲ୍ଦି ବି ରହିବ, ପରଫେକ୍ଟ ବି ରହିବ, ସେଇଭଳିଆ ବନାନ୍ତୁ। ମୋର କ୍ୟାମେରା ଭଲ ନାହିଁ, ଭିଡ଼ିଓର କିଛି କ୍ଲାରିଟି ନାହିଁ, ଫିର୍ ବି ଆପଣମାନଙ୍କୁ ଦେଖାଉଛି। ଫିର୍ ବି ଏଇ ପ୍ରୋସେସ୍ରେ ଥରଟିଏ ବନେଇକି ଖାଆନ୍ତୁ, ବାର ବାର ଇଚ୍ଛା କରିବେ ଖାଇବା ପାଇଁ। ବହୁତ ହି ବଢ଼ିଆ ଲାଗିବ। ଆଉ ଶୀତ ଦିନ ପାଇଁ ତ ଏତେ ବଢ଼ିଆ। ମୋତେ ତ ସବୁ ଅଣ୍ଡା, ମାଛ, ମାଂସ ଆଉ ସବୁ ଯାହା ଖାଇବି, ମୋତେ ଆମିଷ ଲାଗେ, ତା ସ୍ମେଲ୍ ଲାଗେ ଟିକେ, ଆମିଷ ଆମିଷ ଗନ୍ଧେ। ତ ବିଶ୍ୱାସ କରିବେନି, ମୋତେ ପାୟା ସୁପ୍ର ସ୍ମେଲ୍ ହିଁ ନାହିଁ। କେବେ ଖାଇକି ଦେଖିବେ, ମାନେ ତାର କୌଣସି ପ୍ରକାର ସ୍ମେଲ୍ ନାହିଁ। ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ କେବେ କେଉଁ ଜିନିଷ ପାଇଁ ଏତେ ଟେଷ୍ଟି କହିନି, ବଟ୍ ପାୟା ସୁପ୍ ରିଅଲି ଗୁଡ୍, ଓକେ। ତ ମୁଁ ସେଥିରେ ଆଳୁ ପକାଇଥିଲି, ଯେହେତୁ ଚୁନୁ ମୁନୁ ଆଳୁ ଟିକେ ଚକଟିକି ଦେଲେ ସେ ଖାଆନ୍ତି। ଆଉ ଏ ଛୁଆକୁ ଦେଖ, ମୁଁ ତାକୁ ହାଇ କରିବା ପାଇଁ କହିଲି, ସେ ମୋତେ ଆଶୀର୍ବାଦ ଦେଇଦେଲା। ଆଉ କ'ଣ ବି କହିବି? ଏନିୱେ ଛାଡ଼, ଯାହା ବି ଛୋଟ ଛୁଆ ଆଶୀର୍ବାଦ ଦେଇଦେଲା, ସେଇଟା ଭାବିକି ଖୁସି ହେଇଗଲି। ଆଉ ତ ଦେଖିନି, ଧନିଆ ପତ୍ର ପକେଇ ନେଲି, ତ ବାସ୍ନା ପୁରା ମସ୍ତ ଆସୁଥିଲା। ତ ମୋତେ ଆଉ କିଛି ପସନ୍ଦ ନାହିଁ, ମୋତେ ପାୟା ବହୁତ ଭଲ ଲାଗେ ଖାଇବା ପାଇଁ ଆଉ ଚିଙ୍ଗୁଡ଼ି। ଆପଣମାନଙ୍କୁ କ'ଣ ପସନ୍ଦ, କମେଣ୍ଟରେ ଜଣାଇବେ ମୋ ଡିଅର୍ ଫ୍ରେଣ୍ଡ। ଆଉ ଆଶା କରୁଛି ଆମ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେଇଦେବେ ହୃଦୟରୁ। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ପାୟା ସୁପ୍ ବନେଇକି ପିଅନ୍ତୁ ୟା ଖାଆନ୍ତୁ, ଆପଣମାନଙ୍କ ଚଏସ୍। ଆଉ ଯଦି ଆଳୁ ସେଥିରେ ପକାଇବା ପାଇଁ ସ୍କିପ୍ କରୁଛନ୍ତି, ସ୍କିପ୍ କରିବେ। ମୋର ଛୋଟ ଛୋଟ ଛୁଆ, ମୁଁ ତାଙ୍କ ପାଇଁ ଆଳୁ ପକାଏ ସବୁ ଜିନିଷରେ ବି। ଆଉ ମୁଁ ତ ଗୋଟେ ଛୋଟ ଛୁଆ, ମୋତେ ବି ବହୁତ ପସନ୍ଦ ଆଳୁ। ତ ଚୁନୁ ପାପା ପାଟି କରନ୍ତି, ଆଳୁ କ'ଣ ପାଇଁ ଏତେ ପକାଉଛ? ତ ମୋତେ ଭଲ ଲାଗେ, ମୁଁ ଖାଏ, ଛୁଆମାନେ ଖାଆନ୍ତି। ତାଙ୍କୁ ଏତେ ଦିଏନି ଖାଇବା ପାଇଁ, ଆଳୁ ବେଶୀ ଖାଇଲେ ଭଲ ନାହିଁ। ତ ଫିର୍ ବି ସିଏ ବି ଖାଆନ୍ତି। ମୁଁ କହିଲି, ତମେ ତ ବି ଗୋଟେ ଛୋଟ ଛୁଆ ହେଇଗଲ, ଆଳୁ ଖାଉଛ, ମୋତେ କ'ଣ କହୁଛ? ତ ଦେଖନ୍ତୁ, ଟିକେ ଲେମ୍ବୁ ଚକଟା ତା ସାଙ୍ଗରେ, ବାବା କି ଟେଷ୍ଟ, ବହୁତ ହି ବଢ଼ିଆ ଲାଗୁଥିଲା। ଚୁନୁ ପାପା ଖାଇଲା, ଯେତେ ଯେତେ ହେଲେ ତମ ହାତରୁ ପାଇ ଆସୁ। ମୁଁ କହିଲି ହଁ। ତ ଏମିତିରେ ବି ସିଏ ବି ବହୁତ ବଢ଼ିଆ ବନାନ୍ତି। ତ ସେମ୍ ସେମ୍, ଦୁଇ ଜଣ ଯାକ ପୁରା ଏକା ବନଉ, ଏମିତି କିଛି ନାହିଁ। ଦେଖ, ମୁଁ ଆଳୁକୁ କେମିତି ଚକଟୁଛି, ତାକୁ ପୁରା ମିଶେଇ ମୁସାଇକି ତାକୁ ଏବେ ମାଡ଼ କରିବି ଆଳୁକୁ, ହେଲା, ଭାତ ସାଙ୍ଗେ ଆଉ ଝୋଳ ସାଙ୍ଗେ। ତ ୟାଙ୍କୁ ଆଗ ଗୋଟେ ବାଇଟ୍ ଖୁଏଇବି, ଯେହେତୁ ମୁଁ ତାଙ୍କୁ ଆଗ ଗୋଟେ ବାଇଟ୍ ଖୁଏ, ତାପରେ ମୁଁ ନିଜେ ଖାଏ। ତ ଚାଲନ୍ତୁ, ସେଇ ପ୍ରୋସେସ୍ରେ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ଆମେ ତ ଖାଇନେଲୁ, ପେଟ ଭରି ନେଲୁ। ଆପଣମାନେ ଯଦି ବି ବନେଇ ନାହାନ୍ତି, ଜଲ୍ଦି ବନାନ୍ତୁ ଆଉ ଜଲ୍ଦି ଗରମ ଗରମ ଖାଆନ୍ତୁ ଫ୍ୟାମିଲିକୁ ନେଇକି। ତ ଆପଣମାନେ ଛୁଆମାନେ ଯଦି ସ୍କିପ୍ କରୁଛନ୍ତି ଏଇଭଳିଆ ଜିନିଷକୁ, ତାଙ୍କୁ ସୁପ୍ ନିହାତି ଦିଅନ୍ତୁ ପିଇବା ପାଇଁ, ତାଙ୍କ ଦେହ ପାଇଁ ବହୁତ ଭଲ, ହେଲ୍ଦି। ତ ମୋ ଛୁଆମାନେ ବି ତ ଖାଇନେଲେ ବହୁତ ଖୁସି ଖୁସି। ବହୁତ ବି କହୁଥିଲେ, ମମି ବହୁତ ଟେଷ୍ଟ ଲାଗୁଛି, ମମି ସବୁଦିନ ବନ। ତ ମୁଁ କହିଲି, ନାରେ ବାବା, ସବୁଦିନ ଏଗୁଡ଼ାକ ଖାଇ ହେବନି, ପରିଶ୍ରମ ଜିନିଷ। ଆଉ ଦୁଇରେ ତ ଆମେ ବହୁତ ବହୁତ ବାର ଆମିଷ ହିଁ ଛାଡ଼ୁଛୁ। ତ ଯେବେ ବି ଭିଡ଼ିଓ ବନାଉଛୁ, ଆମିଷର ହିଁ ବନାଉଛୁ। ଲୋକମାନେ ଭାବୁଥିବେ ଆମେ 90% ଆମିଷ, ସେମିତି କିଛି ବି ନାହିଁ। ବହୁତ ବାର ଆମେ ଆମିଷ ଖାଉନୁ, ଯେଉଁ ବାର ଖାଉଛୁ ସେ ବାର, ସେଇ ବାରର ଆମିଷ ଭିଡ଼ିଓ ହିଁ ଛାଡ଼ି ଦେଉଛୁ। ତ ଏଥର ମୁଁ ଚେଷ୍ଟା ବି କରୁଛି କିଛି ଭେଜ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ I Hope କି ଆପଣମାନଙ୍କୁ ମୋ ଭେଜ୍ ଭିଡ଼ିଓ ବି ଢେର ସାରା ଭଲ ଲାଗିବ। ତ ଲଭ୍ you, good night ସାଙ୍ଗମାନେ। ଆମେ ତ ଆମ ପାୟା ସୁପ୍ ଆଉ ଭାତ ସାଙ୍ଗରେ ଏନ୍ଜୟ କରିନେଲୁ। ତମେ ବି ଯଦି ବନେଇବେ, ଗରମା ଗରମ ରୁଟି ଭାତ ସାଙ୍ଗରେ ଏନ୍ଜୟ କରିନେବେ, ନହେଲେ ସୁପ୍ ଗୁଡ଼ାକ ସେମିତି ଗରମ ଗରମ ପିଇ ନେବେ, ଓକେ। ତ ଦେଖନ୍ତୁ, ଭିଡ଼ିଓକୁ କେତେ ଲେଟ୍ କଲିନି, ଖାଇ ଖାଇ ଆପଣମାନଙ୍କୁ ପିଆଜ ଥରେ ଖାଉଛି, ପାୟା ଥରେ ଖାଉଛି, ମାନେ ସୁରୁଆ। ତ